ନା ଏଇ ଜାଗାଟା ତ ସମାନ ମତେ ତ ସେଇ ସେଥିପାଇଁ ତାଙ୍କର କି ଗୋଟେ ଏଇ ଖରାପ ବେଇ ଏଠି ଏଇରେ ବେଇ ଆଙ୍କର ଏଠି ବହି ବଢି ହେଇଛି ଓ ସେ ସବୁ ଗଡ଼େଇଛି କେମିତି କ'ଣ ଏଣେ ବସିଗଲା ଓହୋ ଏଇଠି ଏମିତି ବସିକି ଯାଇଛି ପୁରା ମାନେ କ'ଣ ନିଦର ସେଇ ୱେଷ୍ଟବେଙ୍ଗଲ ଗାଡ଼ିଟା ହେଉଛି ବଦମାସି କରିଛି ମାନେ ଯୋଉଟା ଭିତରେ ଏଣେ ବସିଛି ହଁ ସେଇଟା ବଦମାସି ସେଇଟା ଆସି ସିଆଡ଼ୁ ସେ ଯାଇଛି ସେ ଭିତର ବାଟେ ପଶିଛି ତାଙ୍କୁ ଦେଇଦେଲେ ହାତରୁ ନେଇ ଭାରି ଚାଲା ଏଇଭଳିଆ ଜାଗା ଗୁଡ଼ାରେ ଆକ୍ସିଡେଣ୍ଟ ବେଶୀ ହେଇଯାଏ ସିଆଡ଼େ ଯଦି ସେ ଟିକେ ସ୍ପିଡରେ ଆସିବ